ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ସମ୍ପର୍କରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ବକ୍ରି ବୁଧ ସିଂହ ରାଶିକୁ ରୁ କର୍କଟ ରାଶିକି ସଞ୍ଚରଣ କରିଛନ୍ତି। ରବିଙ୍କ ସହିତ ଶୁକ୍ର ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବକ୍ରି ଶନି କୁମ୍ଭ ରାଶିରେ ଓ ଚନ୍ଦ୍ରମାଙ୍କ ସହିତ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସନ୍ଧ୍ୟା 7 ଘଟିକା 54 ମିନିଟ୍ରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଚନ୍ଦ୍ରମା ସଞ୍ଚରଣ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 23 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68। ରବି ଦକ୍ଷିଣାୟନ ଗତିରେ, ବର୍ଷା ଋତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଶୁକ୍ରବାର, ଦିବା 10 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ, ପରେ ପଞ୍ଚମୀ ତିଥି। ରାତ୍ର 7 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ରେବତୀ, ପରେ ଅଶ୍ୱିନୀ ନକ୍ଷତ୍ର। ଦିବା 9 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଶୂଳ ଯୋଗ, ପରେ ବୃଦ୍ଧି ଯୋଗ। ଦିବା 10 ଘଟିକା 39 ମିନିଟ୍ ପରେ ବାଳବକରଣ, ରାତ୍ର 9 ଘଟିକା 13 ମିନିଟ୍ ଗତେ କୌଳବକରଣ। ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 30 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଦିବା 10 ଘଟିକା 13 ମିନିଟ୍ରୁ ଦିବା 11 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବିଛା, ଧନୁ, ମୀନ ରାଶିର ଘାତବାର, ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। କାଳଚକ୍ରରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ମୀନ ରାଶିସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଶୁଭାଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବ୍ୟବସ୍ଥାକୁ ନେଇ ସହକର୍ମୀଙ୍କ ସହିତ ମତାନ୍ତର ହୋଇପାରେ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଧନହାନି ଘଟିପାରେ। ବ୍ୟୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ସନ୍ତାନ ପକ୍ଷରେ ଥିବା ଚିନ୍ତା ଲାଘବ ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗବାଣ ପାଠ କରନ୍ତୁ। ବୃଷ ରାଶି, ଏକାଦଶସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବୃଥା ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଅନ୍ୟର ବ୍ୟବହାରରେ ମନକୁ ଆଘାତ ଲାଗିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମିଥୁନ ରାଶି, ଦଶମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ସଫଳତା ହାସଲ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ନିଜର ବ୍ୟବହାରରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଖାଦ୍ୟ ପାନୀୟରେ ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଉଚ୍ଚ ଅଧ୍ୟୟନରେ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ନବମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଭାଗ୍ୟର ସହଯୋଗ ମିଳିବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯାତ୍ରାରେ ଅସୁବିଧାର ସମ୍ମୁଖୀନ ହେବେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ଭଗବାନଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମାନସିକ ଅସ୍ଥିରତା ଦେଖାଦେବ। ତରଭରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଋଣ ଦେଣ ନେଣ କରନ୍ତୁ ନାହିଁ। ଶାନ୍ତ ରହି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବୃଥା ବ୍ୟୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗରେ ସମସ୍ୟାରୁ ମୁକ୍ତ ହେବେ। ଆଇନ ଅଦାଲତ ମାମଲା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କର ଅଧ୍ୟୟନରେ ଏକାଗ୍ରତା ରହିବ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ କେଶରର ତିଲକ କପାଳରେ ଧାରଣ କରନ୍ତୁ। କନ୍ୟା ରାଶି, ସପ୍ତମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ସମସ୍ତଙ୍କ ସହଯୋଗ କରନ୍ତୁ। ପରିବାରରେ ସହଯୋଗ ମିଳିବ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ବୃଥା ବ୍ୟୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଗି ଆଗ୍ରହୀ ହେବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ମାତା ଦୁର୍ଗା ଦେବୀଙ୍କ ମନ୍ଦିରରେ ଘିଅ ଦୀପଟିଏ ଜଳାନ୍ତୁ। ତୁଳା ରାଶି, ଷଷ୍ଠ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚେଷ୍ଟା କରନ୍ତୁ। ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ଶୁଭ ସମ୍ବାଦ ମିଳିପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ବିଛା ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ କରନ୍ତୁ ନାହିଁ। ମନରେ ରଖିଥିବା ଇଚ୍ଛା ଆଜି ପୂରଣ ହେବ ନାହିଁ। ମାନସିକ ଅସ୍ଥିରତା ଦେଖାଦେବ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ହୋଇ ସମସ୍ୟା ସୃଷ୍ଟି ହେବ। ମନ ଅସ୍ଥିର ରହିବ। ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଚତୁର୍ଥସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବୈଚାରିକ ମତଭେଦ ଦୂର ହେବ। ସମ୍ବନ୍ଧରେ ମଧୁରତା ଭାବ ସୃଷ୍ଟି ହେବ। ବନ୍ଧୁଙ୍କ ସହଯୋଗ ମିଳିବ ନାହିଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ନକାରାତ୍ମକ ଭାବନା ମନ ଭିତରେ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଲାଗି ରହିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, ତୃତୀୟସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ମଧୁର ବାଣୀ ପ୍ରୟୋଗ କରନ୍ତୁ। ଧନ ସମ୍ପତ୍ତିୟ ଚିନ୍ତା ଦୂର ହେବ। ବ୍ୟକ୍ତିଗତ ବ୍ୟୟ ପାଇଁ କରଜ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ଅନ୍ୟ ମାନଙ୍କର କଥାକୁ ଗମ୍ଭୀରତାର ସହିତ ଧୈର୍ଯ୍ୟର ସହିତ ଶୁଣନ୍ତୁ। ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ବ୍ୟସ୍ତ ରହିବେ। ଜୀବନସାଥୀଙ୍କୁ ସମ୍ମାନ କରନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ମନ୍ଦିରରେ ଘିଅଟିଏ ଜଳାନ୍ତୁ। କୁମ୍ଭ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ମନରେ ଅଜଣା ଭୟ ସୃଷ୍ଟି ହେବ। ବନ୍ଧୁଙ୍କ ବ୍ୟବହାର ମନକୁ ଆଘାତ ଦେବ। ଭାଗ୍ୟର ସହଯୋଗ ମିଳିବ। ବାଣୀର ନିୟନ୍ତ୍ରଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ସନ୍ତାନ ପକ୍ଷରୁ ସହଯୋଗ ମିଳିବ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମାନସିକ ଅସ୍ଥିରତା ଦୂର ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ। ମୀନ ରାଶି, ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଯାତ୍ରାର ଯୋଜନା କରିପାରନ୍ତି। ମାଙ୍ଗଳିକ କର୍ମରେ ବ୍ୟୟ କରିପାରନ୍ତି। ଆମଦାନୀ ଠାରୁ ଅଧିକ ବ୍ୟୟ ହେବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପିତାମାତାଙ୍କୁ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀ ମୂଳରେ ଘିଅ ଦୀପଟିଏ ଜଳାନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଗୋଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।